ବହୁତ ଭଲ ଲାଗିଲା ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଖେଳିବାକୁ, ଆଉ ବହୁତ ଭଲ ଅର୍ଗାନାଇଜିଂ ବି କରିଛନ୍ତି, ଆଉ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବହୁତ ବହୁତ ମାନେ ଇଏ ବି କରିଛନ୍ତି, ବହୁତ ଭଲ ଟ୍ରିଟମେଣ୍ଟ ବି କରିଛନ୍ତି, ଅର୍ଗାନାଇଜ୍ ବି ବହୁତ ଭଲ ଅଛି, ଆଉ ସବୁ କଣ୍ଡିସନ ଯେମିତି ପ୍ରଫେସନାଲ୍ ଟୁର୍ଣ୍ଣାମେଣ୍ଟ, ଆଉ ଏମିତି ଟୁର୍ଣ୍ଣାମେଣ୍ଟ ଖେଳିଲେ ଆମ ଟିମ୍ ଆହୁରି ଆଗକୁ ଯିବ ଆଉ ଭଲ ଇମ୍ପ୍ରୁଭମେଣ୍ଟ କରିବ। ବହୁତ ପିଲା ଏମିତି ଅଛନ୍ତି ତାଙ୍କୁ ଏମିତି ସ୍କୋପ୍ ମିଳୁନଥିଲା, ଏବେ ଓଡ଼ିଶା ଗୋଟିଏ ସ୍କୋପ୍ ମିଳିଲେ ଆମେ ପିଲା ଆହୁରି ପାଖକୁ ତାକୁ ବଢ଼େଇବୁ। ଓକେ, ଥ୍ୟାଙ୍କ ୟୁ।